ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣଙ୍କ ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆସିଛି ମୁଁ ଯେ ଆପଣମାନେ ଦେଖିପାରୁଥିବେ, ଥମ୍ବନେଲ୍ରୁ ଜାଣିପାରୁଥିବେ, ବିନା ସିଟି ବିଏଡ଼୍ରେ ଆପଣମାନେ ଚାକିରି କରିପାରିବେ, ଯେଉଁଟାକି ଏକ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଚାକିରି, ଯେଉଁଟାକି ଏକଲବ୍ୟ ମଡ଼େଲ୍ ରେସିଡେନ୍ସିଆଲ୍ ସ୍କୁଲରେ ଆପଣମାନେ ଚାକିରି କରିପାରିବେ, ଯେଉଁଟା ଆସୁଛି ଆପଣଙ୍କର SC, ST and Tribal Affair, Government of India ଅଣ୍ଡରରେ। ଆପଣମାନେ ସ୍କ୍ରିନ୍ରେ ଏବେ ଆପଣ ଦେଖିପାରୁଥିବେ କି ଯେ ଲ୍ୟାବ୍ ଆଟେଣ୍ଡାଣ୍ଟ ପୋଷ୍ଟ ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖାଉଛି, ଯେଉଁଟାର ମିନିମମ୍ କ୍ଲାସ୍ କ୍ୱାଲିଫିକେସନ୍ ଅଛି 10th class pass କିମ୍ବା 12th class pass with science stream from a recognized board or institute। ଆପଣ ଯଦି କେବଳ 12th pass କରିଛନ୍ତି ନା, ଆପଣମାନେ ଲ୍ୟାବ୍ ଆଟେଣ୍ଡାଣ୍ଟ ହେଇପାରିବେ ଗୋଟିଏ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ। ତାପରେ ଆପଣ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ମଧ୍ୟ ହେଇପାରିବେ, ଯେଉଁଟାକି ଆପଣ କେବଳ 12th pass କରିଥିବାର କଥା। ଏବଂ ଆପଣ ଆକାଉଣ୍ଟାଣ୍ଟ ମଧ୍ୟ ହେଇପାରିବେ, ଯେଉଁଥିରେ କି ଆପଣଙ୍କ ବ୍ୟାଚଲର ଡିଗ୍ରୀ ଦରକାର ହେବ। ଆପଣ plus two, +3 pass କରିଥିଲେ, +3 ଯେଉଁ ବି ୟୁନିଭର୍ସିଟିରୁ ପାସ୍ କରିଥିଲେ, ଆପଣମାନେ ହେଇପାରିବେ। ତାପରେ ଆପଣ ହଷ୍ଟେଲ ୱାର୍ଡ଼େନ୍ ମଧ୍ୟ ହେଇପାରିବେ। ଏଇ ଦେଖନ୍ତୁ, ଆପଣ ଏଇ hostel warden, university junior secretary, ଏଇ ଯେଉଁ ଆପଣଙ୍କ ଲ୍ୟାବ୍ ଆଟେଣ୍ଡାଣ୍ଟ, ଏଇଟା ସବୁ ହେଉଛି ଗ୍ରୁପ୍ ସି ପୋଷ୍ଟ। ସବୁକୁ ସବୁ ଗ୍ରୁପ୍ ସି। 22,000 ଟଙ୍କା, 22-21 ହଜାର ଟଙ୍କା ଆପଣଙ୍କ ଦରମା ରହିବ। ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ସୁଯୋଗ। ଆପଣମାନେ ଏହାକୁ ହାତଛଡ଼ା କରନ୍ତୁ ନାହିଁ। ଆପଣଙ୍କୁ ମୁଁ ବାରମ୍ବାର କହୁଛି କି ଏବେ ହିଁ ଫର୍ମ ଫିଲ୍ଅପ୍ କରନ୍ତୁ। ତାପରେ ଏଇ ଲାଇବ୍ରେରିଆନ୍ ବଗେରା, ଆପଣମାନଙ୍କୁ ଏଇଟା କ୍ୱାଲିଫିକେସନ୍ ଦରକାର ହେବ। ଆପଣମାନେ ଯଦି ଚାହିଁବେ ଟିଇଟି, ପିଇଟିରେ ପକାଇ ପାରିବେ। ଟିଇଟି, ପିଇଟିର ମଧ୍ୟ ପୋଷ୍ଟ ବାହାରିଛି। ଟିଇଟି ହିନ୍ଦୀ, ଇଂଲିଶ, ମ୍ୟାଥ୍ ବି ବାହାରିଛି ଆପଣମାନଙ୍କର। ଏବଂ ସିଟେଟ୍ ଦରକାର ହେବ ସେଥିରେ, ସେଣ୍ଟ୍ରାଲ୍ ଟିଚର୍ ଏଲିଜିବିଲିଟି ଟେଷ୍ଟ ଆପଣ କ୍ୱାଲିଫାଏ କରିଥିବା କଥା, ନହେଲେ ଆପଣ ପକାଇ ପାରିବେ ନାହିଁ। ଏବଂ ପିଇଟି ପୋଷ୍ଟ ମଧ୍ୟ ବାହାରିଛି। ଆପଣମାନେ ଟୋଟାଲ୍ ଦେଖନ୍ତୁ, 7267 ଗୋଟି ପୋଷ୍ଟ ବାହାରିଛି। ଆପଣମାନେ ଏଥିରୁ ଯେଉଁ ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍, ପକାଇ ପାରିବେ। ଆପଣ ଦେଖନ୍ତୁ, ପ୍ରିନ୍ସିପାଲ୍ର ମାଷ୍ଟର ଡିଗ୍ରୀ ଦରକାର। ତାପରେ ଆପଣ ଯେଉଁମାନେ ଯଦି ପିଇଟିର ଡିଫରେଣ୍ଟ ଡିଫରେଣ୍ଟ ଏମ୍ଏସ୍ସି ଦରକାର। ଆଉ ଯେଉଁମାନେ ଟିଇଟି ପକାଇବେ, ସେମାନେ ବିଇଡ଼ି କରିଥିବାର କଥା, ଏନ୍ସିଟି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ ଆପଣଙ୍କ ସାର୍ଟିଫିକେଟ୍ ଭ୍ୟାଲିଡ୍ ଥିବାର କଥା। ଏବଂ ଏଠାରେ ଆପଣଙ୍କୁ ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଦେଖୁଛି ଯେ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ। ଦେଖନ୍ତୁ, ଗୋଟିଏ ପ୍ରିଲିମିନାରୀ ଏକ୍ଜାମ୍ ରହିବ, ଯେଉଁଟାକି ଓଏମ୍ଆର୍ ବେସ୍, ଟୋଟାଲ୍ 100 ମାର୍କ ରହିବ। ଆଉ ଗୋଟେ ଟାୟାର 2 ଏକ୍ଜାମ୍ ରହିବ, ଯେଉଁଟାକି ଗୋଟିଏ ଗୋଟିଏ ଥରେ 40 ମାର୍କ ଅବଜେକ୍ଟିଭ୍ ଆଉ ଗୋଟିଏ ଥରେ 15 ମାର୍କ ଡେସ୍କ୍ରିପ୍ଟିଭ୍। ଏଇଟା ଲ୍ୟାବ୍ ଆଟେଣ୍ଡାଣ୍ଟ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ସମାନ। ଜୁନିୟର ଆସିଷ୍ଟାଣ୍ଟ ବି ସେଇ ସମାନ। ଦେଖନ୍ତୁ, ଯେଉଁ ପାର୍ଟ 1 ଅଛି, ସେଥିରେ କ'ଣ ପଡ଼ିବ? ରିଜନିଂ ଆସିବ ଏବଂ କ୍ୱାଣ୍ଟି ଏପ୍ଟିଟ୍ୟୁଡ଼ ଆସିବ, ଜେନେରାଲ୍ ଆୱାରନେସ୍ ଆସିବ, basic knowledge of computer operation ଆସିବ, ଲାଙ୍ଗୁଏଜ୍ କମ୍ପିଟେନ୍ସି ଆସିବ, ଜେନେରାଲ୍ ଇଂଲିଶ, ଜେନେରାଲ୍ ହିନ୍ଦୀ। ଏଇ ଜେନେରାଲ୍ ଇଂଲିଶ ଏବଂ ଜେନେରାଲ୍ ହିନ୍ଦୀଟା, ଏଇଟା ହେଉଛି କ୍ୱାଲିଫାଇଂ ସବଜେକ୍ଟ। ଆପଣ ମିନିମମ୍ କ୍ୱାଲିଫାଏ କରିବା ଦରକାର। ଏବଂ ଯେଉଁମାନେ 1:10 ରେସିଓରେ ଗଭର୍ଣ୍ଣମେଣ୍ଟ ନେବ, 1:10 ରେସିଓରେ ଯେଉଁମାନେ ଆସିବେ, ସେମାନଙ୍କୁ ସିଲେକ୍ଟ ପାଇଁ ସେକେଣ୍ଡ ରାଉଣ୍ଡ ପାଇଁ ଡକାଯିବ। ଏବଂ ଏଇସବୁ ଦେଖନ୍ତୁ, ସବୁଥିରେ ଏଇ ପ୍ରିଲିମିନାରୀ ସମସ୍ତଙ୍କ ସମାନ। ଏଇ general knowledge, reasoning ability, knowledge of ICT, quantity aptitude, ଏଇଟା ସବୁଥିରେ ସମାନ। ତ ଆପଣମାନେ ଏକ୍ଜାମ୍ ପ୍ୟାଟର୍ନ ଜାଣିଗଲେ ଯେ କେମିତି କ'ଣ ଏକ୍ଜାମ୍ ରହିବ। ତ ତାପରେ ଆପଣ ଦେଖିବେ, କେବଳ ଏଇ ପ୍ରିନ୍ସିପାଲରେ କେବଳ ଭାଇବା ଭଏସ୍ ରହିବ। ଏବଂ ଦେଖନ୍ତୁ, ଏବେ ଆପଣଙ୍କୁ ମୁଁ ଦରମା ଦେଖୁଛି, ଯେଉଁଟାକି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ଦେଖନ୍ତୁ, 18,000 ଟଙ୍କା ଦରମା ଅଛି। ଜୁନିୟର ସେକ୍ରେଟେରିଏଟ୍ ପାଇଁ ଦେଖନ୍ତୁ, 19,000 ଦରମା। ଆକାଉଣ୍ଟାଣ୍ଟ ପାଇଁ 35 ଏବଂ ହଷ୍ଟେଲ ୱାର୍ଡ଼େନ୍ ପାଇଁ 29,000। ଦେଖନ୍ତୁ, ଆପଣମାନେ ଦରମା ଦେଖନ୍ତୁ। ଗୋଟିଏ ଆମର ଏଇଠାର ପ୍ରାଇମେରୀ ସ୍କୁଲ ଟିଚର ଓଡ଼ିଶାର 20,000 ଟଙ୍କା ଦରମା ପାଉଛି। ଏବେ ରେଗୁଲାର ହେଇଗଲେଣି କାରଣ। ବାକି ଆପଣ ଭାବନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କେତେ? ଏଇଟ୍ ପେ କମିଶନ ଲାଗୁ ହେଇଗଲେ ଆପଣଙ୍କୁ ହେଇଯିବ 60-65 ହେଇଯିବ। ତ ଏବେ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଆପଣଙ୍କ ପାଇଁ ମୁଁ ନୂଆ ନୂଆ ରିଜନିଂ ଏବଂ ଜେନେରାଲ୍ ଆୱାରନେସ୍ର, medieval, ancient history, Indian geography, Odisha geography ସବୁ ଭିଡ଼ିଓ ପକାଇବି। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଟିଚିଂ ରିଲେଟେଡ଼୍ ଏବଂ ଏସ୍ଏସ୍ସି ରିଲେଟେଡ଼୍ ଏବଂ ଓଡ଼ିଶା ଜବ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆପଣଙ୍କୁ ଏଠାରେ ମଧ୍ୟ ପଢ଼ା ବି ଯିବ। ଆପଣମାନେ ଫ୍ରି ଅଫ୍ କଷ୍ଟରେ ଆମ ଚ୍ୟାନେଲ୍ରେ ଆପଣମାନେ ପଢ଼ିପାରିବେ। ତ ୱରିଡ୍ ହେବାର କିଛି ଅସୁବିଧା ନାହିଁ। ତ ଆପଣଙ୍କ ଟୋଟାଲ୍ ପୋଷ୍ଟ କେତେ ଅଛି ଦେଖନ୍ତୁ। ଲ୍ୟାବ୍ ଆଟେଣ୍ଡାଣ୍ଟ ଟୋଟାଲ୍ 146ଟା ପୋଷ୍ଟ, ଅନ୍ ରିଜର୍ଭ 62, EWS 14, OBC 39, 21 SC, 10 ST। ଆପଣମାନେ ଦେଖିବେ କେଉଁଟା କେତେ ଅଛି। ଜୁନିୟର ଆସିଷ୍ଟାଣ୍ଟ 228, ଆକାଉଣ୍ଟାଣ୍ଟ 61 ଏବଂ ଫିମେଲ୍ ଷ୍ଟାଫ୍ ନର୍ସିଂ 550। ଆପଣମାନେ କ୍ଲିଅରଲି ଦେଖିପାରୁଥିବେ ଯେ କେଉଁ ପୋଷ୍ଟ କେତେଟା ଅଛି। ଆପଣମାନେ କ୍ଲିଅରଲି ଏଠାରେ ଦେଖିପାରୁଥିବେ। ତ ଆଶା କରୁଛି ଯେ ଆପଣମାନେ ଭଲସେ ବୁଝିଯାଇଥିବେ ଏବଂ ଏ ପୋଷ୍ଟ କେତେ କ'ଣ ଅଛି ଆପଣ ବୁଝିଯାଇଥିବେ। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଅଛି 7267 ଗୋଟି ପୋଷ୍ଟ। ପ୍ରିନ୍ସିପାଲ୍ 225, ପିଇଟି 160, ଏମିତି ଏମିତି 7267 ଗୋଟି ପୋଷ୍ଟ, ବହୁତ ହ୍ୟୁଜ୍ ଭ୍ୟାକେନ୍ସି। ତ ଆପଣଙ୍କ ଆପ୍ଲିକେସନ୍ ତ ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ ଅଛି କେତେ ତାରିଖ? ଲାଷ୍ଟ ଡେଟ୍ ଅଛି, ଦେଖନ୍ତୁ, ଆପଣ ଫିସ୍ଟା ଦେଖିଦିଅନ୍ତୁ। ଫିସ୍ଟା ଅଛି, ଦେଖନ୍ତୁ, S application fee S S T, PW ମାନଙ୍କ ପାଇଁ ଜିରୋ ରହିବ। ପ୍ରୋସେସିଂ ଫି ଖାଲି 500 ଟଙ୍କା ରହିବ ଏବଂ ଅଦର କ୍ୟାଣ୍ଡିଡେଟ୍ ପାଇଁ ପ୍ରିନ୍ସିପାଲ୍ ପାଇଁ 2000, ପିଇଟି, ଟିଇଟି ପାଇଁ 1500, ନନ୍ ଟିଇଟି ଷ୍ଟାଫ୍ ପାଇଁ 1000। ତ ଲାଷ୍ଟ ଡେଟ୍ ଅଛି 23/10/2025। ତ ଯେଉଁମାନେ ପ୍ଲସ୍ ଟୁ ଏବଂ ପ୍ଲସ୍ ଥ୍ରୀ ପାସ୍ କରିଛନ୍ତି, ପ୍ଲସ୍ ଟୁ ଏବଂ ପ୍ଲସ୍ ଥ୍ରୀ ପାସ୍ କରିଛନ୍ତି, ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ପ୍ଲସ୍ ଟୁରେ ସାଇନ୍ସ ଥିଲା, ଆପଣମାନେ ଇଜିଲି ଜବ୍ କରିପାରିବେ। ଆପଣମାନେ ଅତି ଶୀଘ୍ର ଆପ୍ଲାଏ କରନ୍ତୁ, ବିଳମ୍ବ କରନ୍ତୁନି, ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ଆପଣଙ୍କ ପାଇଁ ଜିଏସ୍ ଏବଂ କ୍ୱାଣ୍ଟି ଏପ୍ଟିଟ୍ୟୁଡ଼ ବଗେରା ସବୁ ଭିଡ଼ିଓ ଆମ ଚ୍ୟାନେଲ୍ରେ ଆସିବ। ଆମ ଚ୍ୟାନେଲ୍ ସହିତ ଜଏନ୍ ହୁଅନ୍ତୁ। ଆଉ ଯଦି ଚ୍ୟାନେଲ୍ରେ ପ୍ରଥମ ହେଇଛି, ଦୟାକରି ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଚ୍ୟାନେଲ୍, ତ ଆପଣମାନଙ୍କ ସାହାଯ୍ୟ ସହଯୋଗ ଅତି ଜରୁରୀ ଅଟେ। ଆଶା କରୁଛି ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖି ଆପଣଙ୍କର ଜଲ୍ଦି ଜବ୍ ହେଇଯିବ। ଜଗନ୍ନାଥଙ୍କ ଏତିକି ପ୍ରାର୍ଥନା କରୁଛି। ଆପଣମାନେ ଥଟା ଟିକେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଅଶେଷ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।